ସପିଂ କରିବା ବାହାନାରେ ଡାକି ନେଇ ଭାଉଜକୁ ହୋଟେଲରେ ମାଡ଼ି ବସିଲା ଦିଅର। ମାଗଣା ଶାଢ଼ୀ କିଣିବା ଲୋଭରେ ଯାଇ ରୋମାନ୍ସ କଲେ ଭାଉଜ। ହୋଟେଲରେ ଛକି ବସିଥିଲା ନିରୀହ ସ୍ୱାମୀ, ତାପରେ ହେଲା ଏମିତି। ଏ କଳି ଯୁଗର ସବୁ ସମ୍ଭବ, କିଛି ମାନୁନାହାନ୍ତି ମହିଳା କି ପୁରୁଷ। ହଁ ଦର୍ଶକ ବନ୍ଧୁ, ସପିଂ କରିବା ବାହାନାରେ ଡାକି ନେଇ ଭାଉଜକୁ ହୋଟେଲରେ ମାଡ଼ି ବସିଲା ଗେହ୍ଲା ଦିଅର। ଯେଉଁ କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିବେ। ଆଉ ଏହି ସତ ଘଟଣା ଶୁଣିଲେ କୋଉ ସମ୍ପର୍କ ଉପରେ ବିଶ୍ୱାସ କରିବେ ବୋଲି ଭାବି ଚିନ୍ତା ହୋଇଯିବ। ଏଠି ଜଣେ ଦିଅର ଭାଉଜକୁ ଶାଢ଼ୀ ଉପହାର ଦେବାର ଲୋଭ ଦେଖାଇ ସିଧା ସିଧା ହୋଟେଲ ବେଡରୁମ୍କୁ ଟାଣି ନେଇଗଲେ। ଆଉ ଏପଟେ ମାଗଣାରେ ଶାଢ଼ୀ ଉପହାର ପାଇବା ଲୋଭରେ ଭାଉଜ ମଧ୍ୟ ଦିଅର ସବୁ କଥାରେ ରାଜି ହୋଇଗଲେ। ସପିଂ କାମକୁ ପଛରେ ରଖି ଉଭୟ ଦିଅର ଭାଉଜ ଯାଇ ହୋଟେଲ ରୁମ୍ରେ ହାଜର ହୋଇଗଲେ। ଆଉ ରୁମ୍ ଭିତରକୁ ଯାଇ 2 ଘଣ୍ଟା ଧରି ପରସ୍ପରକୁ ଜାବୁଡ଼ି ଧରିଲେ। ଉଭୟ ଉଭୟଙ୍କ ପ୍ରେମରେ ଏମିତି ମଜିଗଲେ ଯେ କେତେବେଳେ ଉଭୟ ଏକାକାର ହୋଇଯାଇଛନ୍ତି, ନିଜେ ବି ଜାଣିନଥିଲେ। ସେହି ରଙ୍ଗୀନ ହୋଟେଲର ଗଦି ପକା ବେଡ୍ ଉପରେ ମନ ଭରି ଦିଅର ଭାଉଜ ଉଭୟଙ୍କୁ ଉପଭୋଗ କରିବା ପାଇଁ ଲାଗି ପଡ଼ିଲେ। କିନ୍ତୁ ହୋଟେଲ ବାହାରେ ସେମାନଙ୍କ ସମସ୍ୟା ଅପେକ୍ଷା କରି ରହିଛି ବୋଲି ଜାଣିନଥିଲେ। କାରଣ ଉଭୟ ଦିଅର ଭାଉଜ ହୋଟେଲକୁ ଆସିଛନ୍ତି ଆଉ ଭିତରେ ପଶିଛନ୍ତି ବୋଲି ମହିଳାଙ୍କ ସ୍ୱାମୀ ଖବର ପାଇ ସାରିଥିଲେ। ସେତେବେଳେ ରୁମ୍ ଭିତରେ ରୋମାନ୍ସ କରୁଥିଲେ ଦିଅର ଭାଉଜ, ଆଉ ଏପଟେ ହୋଟେଲ ଦୁଆରେ ଛକି ବସିଥିଲା ନିରୀହ ସ୍ୱାମୀ। କିଛି ସମୟ ପରେ ଦିଅର ଭାଉଜ ରୁମ୍ ବାହାରକୁ ଆସିବା ପରେ ସେମାନେ କେତେ ସମୟ ଆଉ କେଉଁ ଷ୍ଟାଇଲରେ ବ୍ୟାୟାମ କରୁଥିଲେ, ତାହା ସେମାନଙ୍କୁ ଦେଖିଲେ ଜଣାପଡ଼ି ଯାଉଥିଲା। କହିବାକୁ ଗଲେ ମହିଳାଙ୍କ ସ୍ୱାମୀ ଉଭୟଙ୍କ ଅସଂଯତ ରୂପ ଦେଖି ସବୁ କିଛି ବୁଝି ସାରିଥିଲା। ତେଣୁ ସିଧା ସିଧା ଥାନାକୁ ଯାଇ ଉଭୟ ଦିଅର ଭାଉଜ ନାଁରେ ସ୍ୱାମୀ ଜଣକ କେସ୍ କରିଛନ୍ତି। ଯେଉଁ ଘଟଣା ଏବେ ବିହାରରେ ଘଟିଥିବା ବେଳେ ସୋସିଆଲ ମିଡ଼ିଆ ତାକୁ ନେଇ ଚର୍ଚ୍ଚା ଚାଲିଛି। ଏ କଳି ଯୁଗରେ ସବୁ ସମ୍ଭବ, କିଛି ମାନୁନାହାନ୍ତି ମହିଳା କି ପୁରୁଷ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଏହି ମହିଳାଙ୍କ ଉପରେ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଟିଟିଭି।